କି କହିବି ଦୁଃଖ କାଳିଆ ସାନ୍ତ ବୟସ ତ ଗଲା ସରି ଆୟୁଷ ଦୀପରେ ତେଲ ନାହିଁ ଆଉ ଜଳିବ କି ପୂର୍ବ ପରି କେଶ ଥିଲା କଳା ହୋଇଗଲା ଧଳା ରେଶମ ହେଲା ବୁଢ଼ା ଦୁଇ ଗୋଡ଼େ ମୁଁ ତ କାମ କରୁଥିଲି ତିନି ଗୋଡ଼େ ହେଲି ଛିଡ଼ା ତୁଣ୍ଡ ହେଲା ଜଡ଼ ପାଟି କରି ବଡ଼ କଥାଟେ କହିଲା ବେଳେ ମୁଁ ସିନା ଜାଣୁଛି ଶୁଣିଲା ଲୋକକୁ ଶୁଭୁଛି ଅନ୍ୟ ପ୍ରକାରେ ପାକୁଆ ପାଲଟି ଗଲା ମୋର ପାଟି ଦାନ୍ତ ଯାକ ଗଲା ଖସି ହୁଏ ନାହିଁ ଜାଣି ଡାକ୍ତର ସିଙ୍ଗାଣି ପାଟିରେ ଯାଉଛି ପଶି ଦୃଶ୍ୟ ହେଲା ଉଣା ହେଲି ପଥ ବଣା ନସୁ ଭାଇ ଶ୍ରବଣକୁ ମନ୍ଦିରକୁ ଗଲେ ମୁଣ୍ଡିଆ ମାରୁଛି ରାମ ଛାଡ଼ି ରାବଣକୁ ଯେତେବେଳେ ମୋର ପିନ୍ଧିଲା ବସନ ଅଣ୍ଟାରୁ ଯାଉଛି ଖସି ଦେଖି ସେ ଅବସ୍ଥା ବାଳକ ବାଳିକା ଗଡୁଛନ୍ତି ହସି ହସି ଲାଳ ବୋହି ମୋର ଛାତି ତିନ୍ତି ଯାଏ ମୁଣ୍ଡ ଗୁଞ୍ଜେ ଆଣ୍ଠୁ ସନ୍ଧି ବନ୍ଧୁ ବାନ୍ଧବ କେହା ବୁଡ଼େ ପଡ଼ିଲେ ଦୁଃଖ କହେ କାନ୍ଦି କାନ୍ଦି ଅଣ୍ଟା ଗଲା ନଈ ଚାଲି ନ ପାରଇ ଆଣ୍ଠୁ ଗଣ୍ଠି ହେଲା ବାଟ ଘରେ ସାରା ପରିବାର ହେଲେ ସାତ ପର କାହାକୁ କହିବି ମୁଁ ତ ରସା ମଡ଼ାଇଲେ ବସ ତିନ୍ତି ଯାଏ ବାହାରକୁ ଯାଉ ଯାଉ ମୁଡ଼ି ମାଡ଼ି ହୋଇ ଶୋଇ ପଡ଼େ ଯାଇ କାହାକୁ କହିବି ଆଉ ଘରେ ସମସ୍ତେ ବୋଲନ୍ତି ମରୁ ନାହିଁ ଅଛି ଆମ୍ଭକୁ ମାରିବା ପାଇଁ ଇଆରି ସେବାରେ ଲାଗିଥିବୁ ସବୁ ଆଉ କିଛି କାମ ନାହିଁ ଆହେ ବିଶ୍ୱପତି କରିବ ଏତିକି ହେଲା ବେଳେ ଘୁଡ଼ୁ ଘୁଡ଼ୁ ଘରେ ତୁମ୍ଭ ନାମ ମନେ ପଡ଼ିଯିବ ପିଣ୍ଡୁ ପ୍ରାଣ ଛାଡ଼ୁ ଛାଡ଼ୁ ତୁମ୍ଭ ଗୁଣ ଗାଇ ଶୁଣାଇବା ପାଇଁ ସର୍ବଶକ୍ତି ହେଲା ହତ ଆହେ ଜଗନ୍ନାଥ ଶେଷ ଦଣ୍ଡାବତ ଜଣାଉଛି ଭାଗବତ